ଚଳିତ ବର୍ଷ 2024 ମାଟ୍ରିକର ରେଜଲ୍ଟ ବାହାରି ସାରିଲା ପରେ ଆମ ନୟାଗଡ଼ ଜିଲ୍ଲା ଶିକ୍ଷା ଜିଲ୍ଲା ଯିଏକି 97% ବା 97%ର ହାର ଯେଉଁ ଛାତ୍ରଛାତ୍ରୀମାନେ ସଫଳତା ପାଇଛନ୍ତି। ଆମ ଜିଲ୍ଲା ତ ଆମେ ଜାଣିଛେ ଆଗରୁ ଶିକ୍ଷା ଜିଲ୍ଲା ଭାବରେ ଟିକେ ଆଗୁଆ ରହିଛି। ଆଉ ୟା ଭିତରେ ଆମେ ପହଞ୍ଚିଛୁ ଆମର ଯେ ଖଣ୍ଡପଡ଼ା ବ୍ଲକର ଯେ ଟପର ରହିଛନ୍ତି ଆଶୀର୍ବାଦ ରାଉତଙ୍କ ପାଖରେ, ଯିଏକି 548 ମାର୍କ ରଖିଛନ୍ତି ଏବଂ ସେ ବ୍ଲକ ଟପର ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ସାଥିରେ ଆଲୋଚନା କରିବା କିଭଳି ତାଙ୍କର ଏ ସଫଳତାର ଯାତ୍ରା ଥିଲା ଆଜି ପର୍ଯ୍ୟନ୍ତ। ଆମେ ନାୟଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ଆଗେ ଜାଣିବାକୁ ଚାହିଁବୁ ଆପଣ କେତେ ପରସେଣ୍ଟ ମାର୍କ ରଖିଛନ୍ତି ଆଉ କେତେ ପରିଶ୍ରମ ଆପଣ କରିଛନ୍ତି ଯେତେବେଳେ ଟପର ହେଇଛନ୍ତି। ଦେଖନ୍ତୁ, ମୁଁ ମୋର 10th ବୋର୍ଡ଼ ଏକ୍ଜାମରେ 548 ନମ୍ବର ରହିଛି ଏବଂ ଇଏ ହେଉଛି 91%। ଏଇ ମାର୍କ ଆଚିଭ୍ କରିବା ପଛରେ ମୁଁ 10thରେ ପ୍ରତିଦିନ ୟୁଜୁଆଲି 3 ରୁ 4 ଘଣ୍ଟା ହାର୍ଡ଼ୱାର୍କ କରୁଥିଲି ଏବଂ କେବଳ ହାର୍ଡ଼ୱାର୍କ ନୁହେଁ, ସ୍ମାର୍ଟଲି ହାର୍ଡ଼ୱାର୍କ କରୁଥିଲି, ଟାଇମ୍ ମ୍ୟାନେଜମେଣ୍ଟ କରି ସ୍କୁଲ ଏବଂ ଟ୍ୟୁସନ୍ ମଧ୍ୟ ଯାଉଥିଲି। ତା ବାଦ ମଧ୍ୟ ସେଲ୍ଫ ଷ୍ଟଡି ଉପରେ ବେଶୀ ଫୋକସ୍ କରୁଥିଲି। ଆପଣ ଯେତେବେଳେ ସଫଳତା ପାଇଛନ୍ତି ନିହାତି ଆପଣଙ୍କ ମନରେ କିଛି ଗୋଟେ ଆକାଂକ୍ଷା, ଆଗକୁ ଗୋଟେ ଉଚ୍ଚ ସ୍ୱପ୍ନ ମଧ୍ୟ ରହିଥିବ। କ'ଣ ସେ ସ୍ୱପ୍ନଟି ରହିଛି, ଆପଣ କ'ଣ କରିବେ ୟା ପରେ ଭାବିଛନ୍ତି? ଦେଖନ୍ତୁ, ମୋର ଗୋଟିଏ ବଡ଼ ସ୍ୱପ୍ନ ଅଛି, ମୁଁ କେମିତି ମେଡ଼ିକାଲ ଲାଇନରେ ଯିବି ଏବଂ ଯାହାଫଳରେ ଲୋକମାନଙ୍କର କିଛି ସେବା ମଧ୍ୟ କରିପାରିବି। ଯେତେବେଳେ ଆପଣ ବିଭିନ୍ନ ପାଠ ବି ପଢ଼ୁଥିଲେ, ବିଭିନ୍ନ ଟ୍ୟୁସନ୍ ବି ଯାଇଥିବେ, କୋଚିଂ ଯାଉଥିବେ, ଖେଳାବୁଲା ବି କରୁଥିବେ, ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ ଆପଣ କେମିତି କରିଛନ୍ତି? ଯାହାକି ଆମର ଯେଉଁ ପରବର୍ତ୍ତୀ ବା ପୂର୍ବବର୍ତ୍ତୀ ଯେଉଁ ପିଢ଼ି ରହିଛନ୍ତି, ଯେଉଁମାନେ 10ମ କ୍ଲାସକୁ ଆସିବେ, ସେମାନେ ହେଲେ କିଛି ଜାଣିବେ ଆପଣଙ୍କ ଠାରୁ। ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ମାନେ ନୁହେଁ ଯେ କେବଳ ଟାଇମ୍ ରୁଟିନ୍ କରି ପଢ଼ିବା। ଯେତିକି ଟାଇମ୍ ବି ଆମେ ପଢ଼ୁଛେ ଫୁଲି କନସେନ୍ଟ୍ରେଟ୍ କରିକି ଆମେ ପଢ଼ିବା ଦରକାର। କେବଳ ଯେ ସ୍କୁଲ ଟ୍ୟୁସନ୍ ଗଲେ ହେବ ନାହିଁ। ସ୍କୁଲ ଟ୍ୟୁସନ୍ ସାରିକି ଆସିବା ପରେ ଆମେ ଘରେ ମଧ୍ୟ ପ୍ରତିଦିନ ପଢ଼ିବା ଉଚିତ ଏବଂ ସେଲ୍ଫ ଷ୍ଟଡି କରିବା ସମୟରେ ଫୁଲ୍ କନସେନ୍ଟ୍ରେସନ୍ ରଖି ଆମେ ଯଦି ପାଠ ପଢ଼ିବା ତ ସିଏ ଆମ ଲଙ୍ଗ୍ ଟର୍ମ ମେମୋରିରେ ରହିବ ଏବଂ ଆମେ ପରୀକ୍ଷାରେ ମଧ୍ୟ ଭଲ ମାର୍କ ଆଚିଭ୍ କରିପାରିବା। ଯେତେବେଳେ ଏତେ ସକ୍ସେସ୍ ପାଇଛନ୍ତି ନିହାତି ତ ଆପଣ ଖୁସି ଥିବେ ଏବଂ ଫ୍ୟାମିଲି ସହିତ ମୋତେ ସେୟାର ମଧ୍ୟ କରିଥିବେ। ତେବେ ଆମେ ଆମର ଯେଉଁ ପିଲାମାନଙ୍କ ପାଇଁ କ'ଣ ଟିପ୍ସ ରଖିବା, ଯେହେତୁ ସଫଳତା ଆମେ ପାଇସାରିଛେ, ସଫଳତାର ମହାମନ୍ତ୍ର ଭାବରେ ଆମେ କ'ଣ ପିଲାମାନଙ୍କୁ ଜଣାଇବା ଯାହାକୁ ସେମାନେ ଅନୁସରଣ କଲେ ଯେ ଆମ ଭଳି ମଧ୍ୟ କିଛି ନା କିଛି ସେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ? ଦେଖନ୍ତୁ, ବର୍ତ୍ତମାନର ଶିକ୍ଷା ସମାଜରେ ଦଣ୍ଡବିଧାନ ଉଠିଯାଇଛି ଏବଂ ଶିକ୍ଷକ ଛାତ୍ରମାନଙ୍କ ମଧ୍ୟରେ ମଧ୍ୟ ଗୋଟିଏ ଅଲଗା ସମ୍ପର୍କ ଗଢ଼ି ଉଠିଛି, ଗୋଟିଏ ସ୍ନେହର ସମ୍ପର୍କ ଗଢ଼ି ଉଠିଛି ଏବଂ ଛାତ୍ରମାନେ ଶିକ୍ଷକମାନେ ଯେଉଁ ଟାସ୍କ ଦେଉଛନ୍ତି ତାକୁ ଟାସ୍କ ଆକାରରେ ଗ୍ରହଣ କରିବା ଉଚିତ ନୁହେଁ, ବରଂ ତାକୁ ମଜାରେ ଗ୍ରହଣ କରି କେମିତି ତା ସହିତ ଭଲରେ ଆକ୍ୱେଣ୍ଟେଡ୍ ହୋଇ ତାକୁ କେମିତି ଆଗ୍ରହ ସହକାରେ ପଢ଼ିବେ ଏବଂ ଆଗ୍ରହ ସହକାରେ ପଢ଼ିଲେ ହିଁ ସେମାନଙ୍କର କିଛି ମନେ ରହିବ ଏବଂ ସେମାନେ ସେଥିରେ ବହୁତ ମାର୍କ ଆଚିଭ୍ କରିପାରିବେ। ଆମେ ଶୁଣୁଥିଲେ ଆମ ପାଖରେ ଯିଏ ଥିଲେ ବ୍ଲକ ଟପର ଆଶୀର୍ବାଦ ରାଉତ, ଯେହେତୁ ସେ ତାଙ୍କର ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଆମେ କହିବା ଏବଂ ଆଶା ରଖିବା ଯେ ତାଙ୍କର ଭବିଷ୍ୟତ ସ୍ୱପ୍ନ ମଧ୍ୟ ସାକାର ହେଉ ଏବଂ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ।